ଆପଣ ଜାଣିଛନ୍ତି କି ଆପଣଙ୍କ ଶରୀରକୁ କ୍ୟାଲସିୟମର ଆବଶ୍ୟକ କାହିଁକି ପଡ଼ିଥାଏ? କାରଣ ଏହା ଆମ ଶରୀରର ହାଡ଼କୁ ମଜବୁତ ରଖିଥାଏ। କ୍ୟାଲସିୟମ ଖାଲି ହାଡ଼କୁ ନୁହଁ, ଶରୀରର ସବୁ ଅଙ୍ଗ ଯେପରି ଶରୀରର ଗୋଟେ ଗୋଟେ କୋଷିକା, ରକ୍ତ, ମାଂସପେଶୀ ଏବଂ ଦିଲ ହୃଦୟ ପାଇଁ ଅନେକ ଲାଭଦାୟକ ଅଟେ। ମାନେ ହେଲା ଆମ ହୃତ୍ପିଣ୍ଡ ଚାଲୁ ରହୁ ଏହା ପାଇଁ ମଧ୍ୟ କ୍ୟାଲସିୟମର ଆବଶ୍ୟକ ରହିଥାଏ। ତାହେଲେ ଆସନ୍ତୁ ଜାଣିବା କ୍ୟାଲସିୟମ କମିବା ଦ୍ୱାରା ଆପଣ କଣ ସବୁ ଖାଇବା ଦ୍ୱାରା କ୍ୟାଲସିୟମ ଆପଣ ପୁଣି ବଢି ଯାଇଥାଏ। କ୍ୟାଲସିୟମ କୁ ଯଦି ଆପଣ ଅତି ଶୀଘ୍ର ବଢାଇବାକୁ ଚାହାନ୍ତି ତାହେଲେ ପ୍ରତିଦିନ ଦହି ବା କ୍ଷୀର କୁ ପିଅନ୍ତୁ। ପ୍ରତିଦିନ 50-100 ଗ୍ରାମ ଦହି କୁ ନିଶ୍ଚିତ ରୂପେ ଖାଆନ୍ତୁ। ଏବଂ ଯଦି ଆପଣ ପନିର ଖାଆନ୍ତି ତାହେଲେ ନିଜ ଖାଦ୍ୟରେ ପ୍ରତିଦିନ ପନିର କୁ ମଧ୍ୟ ମିଶାନ୍ତୁ। ଏହା ସହ ଖାଦ୍ୟରେ ସବୁଜ ଖାଦ୍ୟକୁ ଖାଆନ୍ତୁ, ପରି ଭେଣ୍ଡି, ଫୁଲକୋବି, ଫଳକୋବି ଇତ୍ୟାଦି। ଏଥିରେ ଭିଟାମିନ କେ ର ପରିମାଣ ଅଧିକ ମାତ୍ରାରେ ରହିଥାଏ। ଲଞ୍ଚ ଏବଂ ଡିନର ପରେ 2 ଅଞ୍ଜିର କୁ ଖାଇ ପାରିବେ, ଏଥିରେ ମଧ୍ୟ କ୍ୟାଲସିୟମ ମିଳିଥାଏ। ରାଶି ଖଜା, ତିଲ, ଲଡୁକୁ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମିଠା ବହୁତ ପସନ୍ଦ ନାହିଁ ତାହେଲେ ରାଶିକୁ ଫ୍ରୁଟ୍ ର ସୁପ୍ରେ ବ୍ୟବହାର କରି ଖାଇପାରିବେ। ତୁଳସୀ ପତ୍ରକୁ ଖାଇପାରିବେ। ପ୍ରତିଦିନ ଗୋଟେ ଚାମଚ ଜୁଆଣି କୁ ଖାଇପାରିବେ। 2 କପ୍ ପାଣିରେ ଗୋଟେ ଚାମଚ ଜୁଆଣି ପକାନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ସିଝାନ୍ତୁ ଯେ ପର୍ଯ୍ୟନ୍ତ ପାଣି ଅଧା ହୋଇଯାଏ। ଏହା ପରେ ଏହାକୁ ଛାଣି ପିଇ ପାରିବେ। ଏଥିରେ ମିଠା ପାଇଁ ଆପଣ ମହୁ ମିଶାଇ ପାରିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ କ୍ୟାଲସିୟମ ବଢିଥାଏ। ନେକ୍ସଟ ହେଲା ବାଦାମ। ନିୟମିତ ଭାବରେ ପ୍ରତିଦିନ 7ଟି ବାଦାମ କୁ ରାତ୍ର ବତୁରାଇ ଦିଅନ୍ତୁ ଏବଂ ସକାଳୁ ଏହାକୁ ବାଇ ଚୋବାଇ ଖାଆନ୍ତୁ। ବାଦାମ କୁ ବତୁରାଇ ଖାଇବା ଦ୍ୱାରା ଏହାର ପାୱାର ଆହୁରି ବି ବଢି ଯାଇଥାଏ। ଏହା ଛଡା ବାଦାମ କ୍ଷୀର ମଧ୍ୟ ଆପଣ କରି ପିଇ ପାରିବେ। ଏହା ଛଡା କିଛି ଖାଦ୍ୟ ରହିଅଛି ଯେପରି ଇଡ୍ଲି, ଦୋସା, ଏଥିରେ ମଧ୍ୟ କ୍ୟାଲସିୟମର ମାତ୍ରା ମିଳିଥାଏ ଏବଂ ଏହା ପାଚନ ଶକ୍ତିକୁ ବଢାଇଥାଏ। ଏହା ଛଡା ସାଗୁଦାନା କୁ ମଧ୍ୟ ଆପଣ ବତୁରାଇ ଖାଇପାରିବେ। ଏହାଦ୍ୱାରା ଆପଣଙ୍କ ଶରୀରରେ କେବେ ମଧ୍ୟ କ୍ୟାଲସିୟମ କମ୍ ହେବ ନାହିଁ ଏବଂ ଆପଣ ଅନେକ ରୋଗରୁ ଦୂରାଇ ରହିବେ।